ତାକୁ ଦୁଇ ଚାପଟା ବାଡ଼େଇଥିଲା ସେ ପଚିଶ ଟଙ୍କା ନେଲା। ଲବ ଦାସ ବାଡ଼େଇଥିଲା ମହଙ୍ଗା ପଡ଼ିଲା କି ଚାପୁଡ଼ା ମାଡ଼। ଦିନେ ନବ ଦାସ ଗୋପାଳକୁ ଚାପୁଡ଼ା ମାରିଥିଲେ। ହେଲମେଟ ଚେକିଂ ପାଇଁ ଧରପକଡ଼ ଚାଲୁଥିବା ବେଳେ ସିଧା ନବ ଦାସ କୁଆଡ଼େ ଆସି ତାଙ୍କୁ ଚାପୁଡ଼ା କଷି ଦେଇଥିଲେ। ଝାରସୁଗୁଡ଼ାରେ ଡ୍ୟୁଟିରେ ଥିବାବେଳେ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ଅପମାନିତ କରିଥିଲେ ନବ। ନବ ଦାସ ସେତେବେଳେ କଂଗ୍ରେସର ବିଧାୟକ ଭାବରେ ରହିଥିଲେ। ସେଦିନ କୁଆଡ଼େ ଗୋପାଳ ରାଗରେ ଜଳୁଥିଲେ। ଏକଥା ଗୋପାଳ ନିଜ ବନ୍ଧୁମାନଙ୍କୁ କହିଥିଲେ। ସେଦିନଠୁ କୁଆଡ଼େ ପ୍ରତିଶୋଧ ନେବା ଲକ୍ଷ୍ୟରେ ଥିଲେ ଗୋପାଳ ଦାସ। ଯଦି ଗୋପାଳଙ୍କ ବନ୍ଧୁ କହୁଥିବା କଥା ସତ ହୁଏ ତେବେ ଏହା ଏକ ମଧ୍ୟ କାରଣ ହୋଇପାରେ। ବ୍ରହ୍ମପୁରଠାରେ ଗୋପାଳ ନିଜ ବାଲ୍ୟ ବନ୍ଧୁଙ୍କ ଆଗରେ ଏକଥା କହିଥିଲେ। ସିଏ ବହୁତ ଭଲ ପିଲା, ମାନସିକ ବିକୃତି କିଛି ନାହିଁ। ତାକୁ ଦୁଇ ଚାପଟା ବାଡ଼େଇଥିଲା ସେ ପ୍ରତିଶୋଧ ନେଲା। ଲବ ଦାସ ବାଡ଼େଇଥିଲା, କଂଗ୍ରେସର MLA ଥିଲା ବେଳୁ ଗୋପାଳ ଦାସକୁ ବାଡ଼େଇଥିଲା ଟ୍ରାଫିକରେ ହେଲମେଟ ପାଇଁ। ତାପରେ ସେ ପୋଷ୍ଟ ପାଇଲା, ୱାନଷ୍ଟାର ପାଇଲା, ମୋତେ କହିଲା ଭାଇରେ ମୁଁ ପୋଷ୍ଟ ପାଇଲି ଆଉ ବୋଲେ ମୋତେ ପ୍ୟାଣ୍ଟ ପ୍ୟାଣ୍ଟ ଆମେ ଖାଇଛୁ। ସିଏ ତାର ପ୍ରତିଶୋଧ ଦେଲା। ହେଲମେଟ ଚେକିଂରେ ଟ୍ରାଫିକରେ ଡ୍ୟୁଟିରେ ଥିଲା ଇଏ ଝାରସୁଗୁଡ଼ା ରେଗା, ଇଏ MLA ଥିଲା ସେ କଂଗ୍ରେସର ନବ ଦାସ, ତାଙ୍କୁ ବାଡ଼େଇଲା। ସେପଟେ ଗୋପାଳ ଦାସ ଅତି ଶାନ୍ତ, ଭଦ୍ର ଏବଂ ନମ୍ର ଥିଲେ ବୋଲି କହିଛନ୍ତି ତାଙ୍କର ଆଉ ଜଣେ ବନ୍ଧୁ। ସେ କେବେ ରାଗନ୍ତି ନାହିଁ, କଲେଜ ଜୀବନରେ କେବେ କାହାକୁ କିଛି କହିନାହାନ୍ତି ଗୋପାଳ। ଟିଭିରେ ଗୋପାଳ ନାଁ ଶୁଣି ମୁଁ ଆବାକ ହୋଇଯାଇଥିଲି ବୋଲି କହିଛନ୍ତି ବନ୍ଧୁ। କେମିତି ଶାନ୍ତ ସରଳ ଗୋପାଳ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଗୁଳି କରିଦେବ ତାହା ମୁଁ ଜାଣିପାରୁନି। ତଦନ୍ତ ପରେ ସବୁ ସାମ୍ନାକୁ ଆସିବ ବୋଲି କହିଛନ୍ତି ଗୋପାଳଙ୍କ ବନ୍ଧୁ। ଅତି ଶାନ୍ତ ଭଦ୍ର ସ୍ୱଭାବର, ମୁଁ ହଠାତ୍ ଅବାକ ହୋଇଗଲି। ହଠାତ୍ ଗଣମାଧ୍ୟମ ଜରିଆରେ ଯେତେବେଳେ ତାର ଫେସ୍ ଦେଖିଲା, ମାନ୍ୟବର ମନ୍ତ୍ରୀଙ୍କୁ ଯେତେବେଳେ ହତ୍ୟା କରିଦେଲା ହେଲେ ଯେଉଁ ଫଟୋଟି ଦେଖେଇଲେ, ମୁଁ ସାଙ୍ଗେ ସାଙ୍ଗେ ହତବାକ ହୋଇ ମୋର କିଛି ପତ୍ରକାର ବନ୍ଧୁଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଗୋପାଳ ନା କିଏ, ତାପରେ ପରେ ଗୋପାଳ ଦାସ ବୋଲି ନା ହେଲେ। ସେଣ୍ଟିମେଣ୍ଟାଲ ହଉ, ଯଦି କାହାର ଯଦି କିଛି ହଟ୍ କରେ ପାର୍ଟିକୁଲାରଲି, ସିଏ ମେଣ୍ଟାଲି ହଉ ଅର୍ଡ଼ିନାରୀ ପର୍ସନ୍ ହଉ, କିଛି ଯଦି ହଟ୍ କରିଥିବ ପାର୍ଟିକୁଲାର ଜଣକୁ ହିଁ ଲକ୍ଷ୍ୟ କରିଥାଏ। କିନ୍ତୁ ଏଇଟା ଏଇଟା କନଫର୍ମ ମୋ ମତରେ ସେମିତି କିଛି ହେଇଥାଇପାରେ କି ନ ହେଇଥାଇପାରେ, ଏଇଟା ପୁରା ତଦନ୍ତ ସରିଲେ ସଠିକ୍ ରିପୋର୍ଟ ଆସିପାରିବ। ନବ ଦାସଙ୍କ ହତ୍ୟାକୁ ନାନା କଥା ସାମ୍ନାକୁ ଆସୁଥିବା ବେଳେ ସମସ୍ତଙ୍କ ନଜର ରହିଛି କ୍ରାଇମବ୍ରାଞ୍ଚ ଉପରେ। ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିପାରେ।